କାହା ସ୍ୱାର୍ଥରେ ମନରେଗା ଯୋଜନା? ଏଠି କିଏ କାମ କରୁଛି, କାହାକୁ ମିଳୁଛି ଫାଇଦା? ଗରିବ ଖଟିକିଆଙ୍କ ବଦଳରେ ମେସିନ୍ କରୁଛି କାମ, ଅଭିଯୋଗ ଲାଭୋନ୍ନତ ହେଉଛନ୍ତି ସରକାରୀ ଅଧିକାରୀ ଓ ସ୍ଥାନୀୟ ନେତା। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ କୁଲେଇ ପଞ୍ଚାୟତ ଅଭୁତମୁ ଗୋଳା ଗାଁରୁ ଆସିଛି ଏପରି ଅଭିଯୋଗ। ଗାଁରେ ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାର ମନରେଗା କାର୍ଯ୍ୟରେ ହେଉଛି ହେରଫେର। ଏଠି ପ୍ରକଳ୍ପ ନାମକୁ ମାତ୍ର ଟଙ୍କା ଅନୁଯାୟୀ କାମ କରାଯାଇନଥିବା ବେଳେ ମାଳମାଳ ଫଳକ କରି କାର୍ଯ୍ୟାଦେଶରେ 4 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରାଯାଇଥିବା ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ ପୋଖରୀ ଉନ୍ନତିକରଣ ନାଁରେ ବିନା କାର୍ଯ୍ୟରେ ଟଙ୍କା ଉଠାଯାଇଥିବା ବେଳେ ରାସ୍ତା କଡ଼ରୁ ମାଟି ଉପରକୁ ହୋଇ ଗୋଟିଏ ରାସ୍ତାକୁ ଗୋଟିଏ ଫଳକରେ 2 କାର୍ଯ୍ୟାଦେଶ ସହ 2 ଥର ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ଏଠି କୌଣସି ପ୍ରକାର ଏଇ ଆର୍ଥିକ ବର୍ଷରେ ବର୍ତ୍ତମାନ 4,77,000 ଟଙ୍କାର କାମ ବିଲ୍ ହୋଇକରି ପେମେଣ୍ଟ ହୋଇଛି, କିନ୍ତୁ ଆମ ଗାଁରେ କୌଣସି ପ୍ରକାର କାମ ହୋଇନାହିଁ। ବିଗତ ବର୍ଷ ଯେତେ କାମ ହୋଇଛି ସବୁ ଏଠି ବହୁତ ଫଳକ ତିଆରି କରାହେଇଛି, ପାଖାପାଖି 15-20 ଫଳକ ତିଆରି କରାହେଇଛି, କିନ୍ତୁ ସେ ଫଳକ ଗୁଡ଼ାକ ସବୁ ପୁନର୍ବାର ସାଙ୍ଗେ ସାଙ୍ଗେ ପେମେଣ୍ଟ ପରେ ଭାଙ୍ଗି ଦିଆଯାଇଛି। କିନ୍ତୁ ଏଠି ଯେତେ ଲୋକ କାମ କରିଛନ୍ତି ପ୍ରାୟ ଏଥିରେ ଅଧିକାଂଶ ଲୋକ ସରକାରୀ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି ସୁପରଭାଇଜ, ଏଇ ଯେଉଁ ହେଲ୍ପର, ଏଇଭଳିଆ ସବୁ ଯେଉଁମାନେ ସବୁ ସରକାରୀ ଚାକିରିରେ ଅନଙ୍ଗେଜ୍ ଅଛନ୍ତି ସେମାନେ ଏଠି କାମ କରିଛନ୍ତି। 3-4 ବର୍ଷ ହେଲା ଖୋଳିକିନି ପକେଇ ଦେଇଛି, ଯେଉଁଟା ନୂଆ ବନ୍ଧ ତଳର ପାଣି ପରିକେନାଲରେ ଯାଇକିନି ମିଶୁଥିଲା କେନାଲ ଅପଷ୍ଟ୍ରିମ୍ରେ। ପଇସା ଖାଇବା ପାଇଁ ମିଳେ, ଗୋଟେ ଡ୍ରେନ୍ କରିଦେଲେ, କିନ୍ତୁ ସେଥିରେ ଚାଷୀ କୂଳ ସମ୍ପୂର୍ଣ୍ଣ ବିଫଳ ତାଙ୍କ ଚାଷ ହଳ ନେବା ପାଇଁ। କିନ୍ତୁ ସେ ମେସିନ୍ ଦ୍ୱାରା କାମ ସବୁ ହେଇଛି, ଆଉ ଲୋକ ବଳ ନେଇକିନି କାମ ହେଇଛି କାଗଜପତ୍ରରେ, କିନ୍ତୁ ମେସିନ୍ ଦ୍ୱାରା କାମ ହେଇଛି। 2017 ଗାଁ ଜଙ୍ଗଲ ନିକଟରେ ଏକ ନୂଆ ପୋଖରୀ ଖନନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟ କରାଯାଇଥିବା 10ରୁ ଅଧିକ ଫଳକ ଏଠି ରହିଛି, କିନ୍ତୁ ଚଳିତ 2022-23 ଆର୍ଥିକ ବର୍ଷରେ ପୋଖରୀରେ କୌଣସି କାର୍ଯ୍ୟ ହୋଇନଥିବା ବେଳେ ପୋଖରୀ ମଡେଲ ଟ୍ୟାଙ୍କ ନାମରେ କାର୍ଯ୍ୟାଦେଶ 4,64,000 ଟଙ୍କା ଖର୍ଚ୍ଚ କରାଯାଇଥିବା ଅନଲାଇନ୍ ତଥ୍ୟ ରହିଛି। ଅନ୍ୟପଟେ ଏଥିରେ କାମ କରିଥିବା ଶ୍ରମିକମାନେ ହେଉଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି ସହାୟିକା ଓ ଅନେକ ଇଞ୍ଜିନିୟରିଂ ପଢ଼ୁଥିବା ଛାତ୍ର। ଜବ୍କାର୍ଡ ହାତେଇ ଟଙ୍କା ହଡପ କରାଯାଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମ ସଭାପତି। ଏଇ ଯେଉଁ ବୋର୍ଡ଼ରେ ଲେଖାଗଲା, ଏ ବୋର୍ଡ଼ରେ ପଇସାଟା ଲେଖିକିରି ସେ କ'ଣ କରିଛନ୍ତି, ଯେତେବେଳେ ପଇସାଟା ଲେଖିଥିଲେ ତାଙ୍କର ଯେଉଁ TV କିମ୍ବା ମୋବାଇଲର ରିପୋର୍ଟ ଦେବା ଲାଗି, ଫାଇନାନ୍ସ ରିପୋର୍ଟ ଦେବା ଲାଗି ଲେଖି ସାରିଲା ପରେ ପଥରେ ଛେଚିକି ପଇସାଟାକୁ ଦାଗ ମାରିଛନ୍ତି। ବୋର୍ଡ଼ ଦୁଇ ସାଇଡ଼ ଲେଖା ଅଛି, ଗୋଟେ 5 ଲକ୍ଷ, ଗୋଟେ 6 ଲକ୍ଷ ଲେଖା ଅଛି। ସେମାନେ ହେଉଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା, ଆଉ ମୂଲିଆ ଶ୍ରେଣୀ ଲୋକ କାହାର ଏଠି ଜବ୍ କାର୍ଡ଼ ନାହିଁ। ଏଠି ଯେଉଁମାନେ ଶିକ୍ଷିତ ଆଉ ଚାକିରିଆ ଅଛନ୍ତି ତାଙ୍କମାନଙ୍କର ହିଁ ଜବ୍ କାର୍ଡ଼ ଅଛି, ଏଠି ମୂଲିଆ ଶ୍ରେଣୀମାନଙ୍କର ଜବ୍ କାର୍ଡ଼ ଟୋଟାଲ୍ ନାହିଁ। ଏଠି ଏଠି କାମ ହେଉଛି, ଏଠି ମେସିନ୍ ଦ୍ୱାରା କାମ ହେଉଛି ଆଜ୍ଞା, ଆଉ ଏଠି ଜବ୍ କାର୍ଡ଼ ଯାହାର ଅଛି ସେମାନେ ଚାକିରି କରିଦିଅନ୍ତି, କିନ୍ତୁ ମେସିନ୍ ଦ୍ୱାରା ହିଁ କାମ ଚାଲିଛି, ଲେବର ଏଠି ଟୋଟାଲ୍ କେହି ଆସୁନାହାନ୍ତି। କଣିହାଁ ବ୍ଲକ୍ରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ତୁମୁଗୁଳା ଗ୍ରାମବାସୀ ମନରେଗା ଦୁର୍ନୀତିର ଅଭିଯୋଗ ଆଣିଥିଲେ, କିନ୍ତୁ ଆଜିକୁ 8 ମାସ ବିତିଗଲେ ମଧ୍ୟ ହୋଇପାରିନି ଘଟଣାର ତଦନ୍ତ। ଫଳରେ ସରକାରୀ ବାବୁ କେବେ କରିବେ ତଦନ୍ତ, ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗ୍ରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।